ମହାପ୍ରଭୁଙ୍କ କୁନିରଥ। ପାଟି ଖୋଲି ଜଗା ପାଇଁ ଥିବା ଭାବସିନା ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ନିଜ ପ୍ରତିଭା ମାଧ୍ୟମରେ ଗଢ଼ି ଦେଇଛନ୍ତି ଜଗା ପାଇଁ ଏକ କୁନିରଥ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଦିନ ରାତି ଏକ କରିଦେଇଛନ୍ତି ଏକୁନି ବିନ୍ଧାଣୀ। ରଥ ପ୍ରସ୍ତୁତ ହେବା ପରେ ମାଟିରେ ପ୍ରସ୍ତୁତ କରିଥିବା ତିନି ଠାକୁରଙ୍କୁ ସେହି ରଥରେ ବିରାଜମାନ କରାଇବେ। ରଥଯାତ୍ରା ଦିନ ଗଡ଼ିବ ଦିବ୍ୟାଙ୍ଗ ସୁବ୍ରତଙ୍କ ଦାଣ୍ଡରେ ଏକୁନି ରଥ। ହଁ, ସିଏ ତ ମନରେ କିଛି ଇଏ କରେ, ଆଉ କିଛି କିଛି ଦେଖେଇବି କି କରେ, ଆଉ ଯେମିତି ପରଫେକ୍ଟ ଯେମିତି ହେଇପାରିବ, ତିଆରି ହେଇପାରିବ, ସେଇଥିରେ ହିଁ ଦିବ୍ୟାଙ୍ଗ ଲଗାଇ କରୁଛୁ। ଏକ ତାରିଖରୁ ହିଁ ଗୁଣ୍ଡିଚା ଯେମିତି ଜଗନ୍ନାଥ ଯେମିତି ବିରାଜମାନ ହେବେ ପୁରୀରେ, ଯେମିତି ଏକ ତାରିଖରୁ ସେ ଇଏ ଆଇଡ଼ିଆରେ ଠାର ଦ୍ୱାରା କ୍ୟାଲେଣ୍ଡର ଦେଖିଛି, ସେଇ ଅନୁସାରେ କମ୍ପ୍ଲିଟ୍ କରିବାର ମୋର ଆଶା ଅଛି। ଭୁବନେଶ୍ୱର ବମିଖାଲ ଗୋବିନ୍ଦ ପ୍ରସାଦ ଅଞ୍ଚଳରେ ରୁହନ୍ତି ସୁବ୍ରତ। ବୟସ ମାତ୍ର 15 ବର୍ଷ, ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ଛୋଟବେଳୁ ତାଙ୍କର ଜଗନ୍ନାଥଙ୍କ ପ୍ରତି ମନରେ ଅହେତୁକ ଆଗ୍ରହ। କେତେବେଳେ ସେ ରଙ୍ଗତୁଳିରେ ଜଗନ୍ନାଥଙ୍କୁ ତୋଳି ଧରନ୍ତି, ତ ଆଉ କେତେବେଳେ ଭିନ୍ନ ଭିନ୍ନ ସାମଗ୍ରୀରେ ତିଆରି କରନ୍ତି ଜଗନ୍ନାଥଙ୍କ ଚିତ୍ରକଳା। ଆଉ ଏବେ ଆରମ୍ଭ କରିଛନ୍ତି ରଥ ପ୍ରସ୍ତୁତି କାମ। ମାଟି କିଣି ଟେରାକୋଟାରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଏହାସହ ଅଦରକାରୀ କାର୍ଡବୋର୍ଡକୁ କାଟି ଅଠାରେ ଯୋଡ଼ି ରଥ ଆକୃତିର କରି ସେଥିରେ ଭିନ୍ନ ଭିନ୍ନ ରଙ୍ଗ ଦେଇ ସୁବ୍ରତ ତିଆରି କରିଛନ୍ତି ଏକ ସୁନ୍ଦର ରଥ। ବର୍ତ୍ତମାନ କାମ ଅଧା ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ସରିବା ସହ ଘୋଷଯାତ୍ରାରେ ରଥ ଗଡ଼ିବ ବୋଲି ସେ ଆଶା ରଖିଛନ୍ତି। ସେ ତ ମାନେ ଜନ୍ମରୁ କହିପାରୁନି କି ଶୁଣିପାରୁନି, ଆଉ ଛୋଟବେଳେ ବି ତୁଳି ଫୁଳି ଧରିକିରି ଆର୍ଟ ଫାର୍ଟ କରେ, ତା'ପରେ ଆର୍ଟ ଟିଚର ତାକୁ ଦେଲେ ଶିଖେଇବା ପାଇଁ, ତାଙ୍କର ସେଣ୍ଟର ସେ ଯାଏ, ତା'ପରେ ସେ ତ ତୁଳିରେ କରେ, ଟେରାକୋଟ ଯେଉଁ ଯାଇକି ଶିଖିକି କରେ, ସେଇଟା ଆସିକି ଜଗନ୍ନାଥ ଚିତ୍ର କଲା, ଜଗନ୍ନାଥ ଯେମିତି ମୂର୍ତ୍ତି କଲା, ସେ ତା'ପରେ ରଥ ତିଆରି କଲା। ସେ ଭାବର ଠାକୁର, ତା ପାଇଁ କଥା ଲୋଡ଼ା ନାହିଁ। ଭକ୍ତ ପାଇଁ ସେ ରତ୍ନ ସିଂହାସନରୁ ଓହ୍ଲାଇ ଆସନ୍ତି, ସେ ସାଲବେଗ ହୁଅନ୍ତୁ କି ଦାସିଆ ବାଉରୀ କି ଦିବ୍ୟାଙ୍ଗ ସୁବ୍ରତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।